ଓମ୍ ହଂ ହନୁମତେ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଉପେନ୍ଦ୍ର କୁମାର ଦାସ ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଚମତ୍କାରିକ ପ୍ରତିକାର। କ'ଣ ଏହି ପ୍ରତିକାର? ଏମିତି ବେଳେବେଳେ ହୁଏ ଯେ ଘରର କୌଣସି ଛୁଆ କିମ୍ବା ବଡ଼ ଲୋକ ହଉ, ସେ ରାଗିଯାଇ ଘରୁ ପଳେଇ ଯାଆନ୍ତି ଏବଂ ତାଙ୍କ ବିଷୟରେ କୌଣସି କଥା ଜଣାପଡ଼େ ନାହିଁ। ତାହେଲେ ଆପଣ ନିଶ୍ଚିତ ରୂପେ ବ୍ୟସ୍ତ ହୋଇଯାଆନ୍ତି, କିନ୍ତୁ ଆପଣଙ୍କ ପାଖରେ କୌଣସି ଉପାୟ ନଥାଏ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ପ୍ରୟୋଗ କହୁଛି, ଆପଣ ଏହାକୁ କରନ୍ତୁ। ନିଶ୍ଚିତ ରୂପେ ସେ ଯଦି ରାଗି ରୁଷି ପଳେଇ ଯାଇଛନ୍ତି, ତାହେଲେ ଘରକୁ ଫେରି ଆସିବେ। କ'ଣ କରିବେ? ଆପଣ ଗୋଟେ ନୂଆ ହାଣ୍ଡି ନେଇ ଆସନ୍ତୁ, ନୂଆର ମାଟି ହାଣ୍ଡି, ଯାହା ପାଣିରେ ବତୁରା ହୋଇନଥିବ କି ପାଣିର ସେଇଥିରେ ପାଣି ପକା ହୋଇନଥିବ। ଆପଣ ସେ ହାଣ୍ଡିଟିକୁ ଆଣିବେ ଏବଂ ଗୋଟେ ନୂଆ ଚାବି ଥିବା ତାଲା ନେଇ ଆସନ୍ତୁ। ଦୋକାନକୁ ଯିବେ, ଚାବି ଏବଂ ତାଲା ଥିବ ନେଇ ଆସିବେ। ତାକୁ ହାଣ୍ଡି ଭିତରେ ରଖିଦିଅନ୍ତୁ। ରଖିଦେଲା ପରେ ଆପଣ ସେହି ଚାବି ତାଲାକୁ ରଖିଦେଲା ପରେ ତାକୁ ଗୋଟେ ଜାଗା ରଖିଦେବେ। ଧରନ୍ତୁ ଆପଣ ବାଇ କୋଣରେ ରଖିଦିଅନ୍ତୁ, ନହେଲେ ଐଶାନ୍ୟ କୋଣରେ ରଖିଦିଅନ୍ତୁ। ଆପଣ ବାୟୁ ଦେବତାକୁ ପ୍ରାର୍ଥନା କରିବେ, ଅନୁରୋଧ କରିବେ। କ'ଣ ଅନୁରୋଧ କରିବେ? ସେହି ଲୋକର ନାମ, ଗୋତ୍ର ଏବଂ ସ୍ଥାନ କହି ଅନୁରୋଧ କରିବେ ଯେ ତାର ସନ୍ଧାନ ନେଇ ଆସନ୍ତୁ। ଏଭଳି କଲେ ଆପଣ ଦେଖିବେ ସେ ଲୋକ ଯେତେ ଦୂରରେ ଥାଆନ୍ତୁ, ଯେମିତି ଥାଆନ୍ତୁ, ନିଶ୍ଚିତ ରୂପେ କିଛି ଦିନ ଭିତରେ ସେହି ଘରକୁ ଫେରି ଆସିବେ ଯେଉଁ ଘରଠାରୁ ସେ ରୁଷି ହଜି ଯାଇଛନ୍ତି। ଧନ୍ୟବାଦ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦେବେ। ଧନ୍ୟବାଦ।